ଆଜ୍ଞାମାନେ ନମସ୍କାର। ଭାଇ ଭଉଣୀମାନେ, ଆଜି ଆସ ଆମେ କିଛି ପନିପରିବା ବିଷୟରେ ଜାଣିବା। ଏ ପନିପରିବା ଗୁଡ଼ିକ ଆମେ କାହିଁକି ଖାଉ, କେଉଁଠି ମିଳେ, କେଉଁଠି ଫଳେ, ଆଉ ତା'ର ରଙ୍ଗ ଆକାର କେମିତି ଦେଖାଯାଏ, ଆଉ ଏହା ଖାଇବା ଦ୍ୱାରା ଆମ ଶରୀରକୁ କେଉଁ ପ୍ରକାର ଲାଭ ମିଳେ, ଆସ ଆମେ ଜାଣିବା। ପ୍ରଥମେ ଦେଖିବା ଆମେ ଏଇଟା କ'ଣ? ଆଳୁ। ଏଇଟା ଆଳୁ। ତାର ଆକାର ହେଉଛି ଗୋଲ ଗୋଲ ଭଳିଆ ଦେଖାଯାଏ ଏଇଟା। ଆଉ ଏଇଟା ମାଟି ତଳେ ଫଳେ। ଏଟାକୁ ମା ମାନେ ବିଭିନ୍ନ ପ୍ରକାର ତରକାରୀ କରିଥାନ୍ତି, ଭଜା କରିଥାନ୍ତି। ଆଉ ଆଳୁ ଖାଇବାକୁ ଆମେ ସମସ୍ତେ ପ୍ରାୟତଃ ଭଲ ପାଉ। ଏଇଟା ହେଲା ଝୁଡ଼ଙ୍ଗ ବା ଝୁଲେ ଆମେ କ'ଣ କହୁ। ସାଧାରଣତଃ ଆମେ କଥିତ ଭାଷାରେ ଆମେ ଝୁଲେର ବୋଲି କହିଥାଉ, ହେଲେ ଏହାର ଶୁଦ୍ଧ ଭାଷା ହେଉଛି ଝୁଡ଼ଙ୍ଗ। ଦେଖ କେତେ ଲମ୍ବା ହେଇଛି। ଏହାର ରଙ୍ଗ ସବୁଜ, ଟିକେ ଫିକା ହେଇକି ସବୁଜ। ଏହାକୁ ମଧ୍ୟ ମା ମାନେ ବିଭିନ୍ନ ତରକାରୀରେ ପକାଇଥାନ୍ତି, ଆଉ ଭଜା ମଧ୍ୟ କରିଥାନ୍ତି, ତରକାରୀରେ ପକାଇଥାନ୍ତି, ଡାଲମା କରି ମଧ୍ୟ ଆମେ ଖାଇଥାଉ। ଆମକୁ ଭାରି ଭଲ ଲାଗେ। ଏଇଟା ହେଲା ପାତଳ ଘଣ୍ଟା। କ'ଣ? ପାତଳ ଘଣ୍ଟା। ଏହାର ରଙ୍ଗ ଲାଲ, ଦେଖିବାକୁ ଲାଲ, ଆଉ ତାର ଆକୃତି ହେଉଛି ଗୋଲ। ୟାକୁ ମା ମାନେ ଖଟା କରିଥାନ୍ତି, ତାପରେ ଚଟଣି କରିଥାନ୍ତି। ଆମେ ଯେତେବେଳେ ଚକୁଳି ଖାଉ କିମ୍ବା ଇଡଲି ଖାଉ, ସେଇ ସମୟରେ ମା ମାନେ କ'ଣ କରିଥାନ୍ତି? ଚଟଣି କରିଥାନ୍ତି। ଆମକୁ ଖାଇବାକୁ ବହୁତ ଭଲ ଲାଗେ। ହେଲା, ଏଇଟା ମଧ୍ୟ ଛୋଟ, ତାର ଗଛ ଛୋଟ ହୋଇଥାଏ। ହେଲା, ଏଇଟା ଆମେ ସମସ୍ତେ ଦେଖିଛୁ ଘରେ। ହେଲା, ଏବେ ଆମେ ଦେଖିବା ପିଆଜ। ଏଇଟା କ'ଣ? ପିଆଜ। କେତେ ସୁନ୍ଦର ଦେଖ, କେମିତି ଦେଖାଯାଉଛି। ଆମେ ବିଭିନ୍ନ ପ୍ରକାର ଏଥିରେ ଛାପା କାମ କରିଥାଉ ନା। ଏଟାକୁ ମା ମାନେ କ'ଣ କରନ୍ତି? ବିଭିନ୍ନ ପ୍ରକାର ତରକାରୀରେ ପକାଇଥାନ୍ତି, ଭଜାରେ ପକାଇଥାନ୍ତି। ଆମେ କଞ୍ଚା ମଧ୍ୟ ଖାଉ। ଏହା ଖାଇବା ଦ୍ୱାରା ଆମର ନଖ, ଆଖି ସବୁ ସଫା ରହେ, ଭଲ ଦେଖାଯାଏ, ଆଖି ନଖ ମଧ୍ୟ ସଫା ରହେ। ତାପରେ ଆମେ ସାଲାଡ଼ କରି ମଧ୍ୟ ଖାଇଥାଉ। ଏଇଟା ମାଟି ତଳେ ଫଳେ। ଏହାର ନାଁ ହେଉଛି ପିଆଜ। ଏଇଟା ହେଲା ଅଦା। କ'ଣ? ଅଦା। ଏଇଟା ମାଟି ତଳେ ଫଳେ। ୟାକୁ ଆମେ ଯେତେବେଳେ ଆମକୁ ଥଣ୍ଡା ହେଇଥାଏ, ମା ମାନେ କ'ଣ କରିଥାନ୍ତି? ତୁଳସୀ ପତ୍ର ମୋ ସାଙ୍ଗରେ ଦେଇଥାନ୍ତି ଖାଇବା ପାଇଁ। ଲାଲ ଚାରେ, ଚାରେ ମଧ୍ୟ ମା ମାନେ ପକାଇଥାନ୍ତି। ଆଉ ଏଇଟା ଖାଇବାକୁ ଟିକେ ରାଗ ଭଳିଆ ଲାଗେ, କିନ୍ତୁ ଦେହ ପାଇଁ ଭଲ। ଆମେ ସମସ୍ତେ ଖାଇବା, ଘରେ ଚିହ୍ନିବା, ମା ମାନଙ୍କ ପାଖରୁ ଆମେ ଚିହ୍ନିବା ଏଇଟା। ହେଲା, ଏଇଟା ମଧ୍ୟ ବିଭିନ୍ନ ପ୍ରକାର ତରକାରୀରେ ପକାଯାଏ, ଖଟାରେ ପକାଯାଏ, ଆମ୍ବିଲରେ ପକାଯାଏ। ହେଲା, ଏଇଟା ଏହାର ନାଁ ହେଲା ଅଦା। ଏଇଟା ମଧ୍ୟ ମାଟି ତଳେ ଫଳେ। ଏବେ ଆମେ ଦେଖିବା, ଆମେ ତାକୁ କ'ଣ କହୁ? କୁନ୍ଦୁରୁ। କ'ଣ କହୁ? କୁନ୍ଦୁରୁ। ହେଲା, ଏହା ତା ଛୋଟ ଛୋଟ ଏଟା, ରଙ୍ଗ ହେଉଛି ସବୁଜ। ୟାକୁ ମଧ୍ୟ ମା ମାନେ ଭଜା କରିଥାନ୍ତି, ତରକାରୀ ମଧ୍ୟ କରିଥାନ୍ତି, ଖଟା ମଧ୍ୟ କରିଥାନ୍ତି। ହେଲା, ଏ ଖାଇବାକୁ ଟିକେ ଖଟା ଲାଗେ। ଏବେ ଆମେ ଦେଖିବା ପୋଟଳ। କ'ଣ? ପୋଟଳ। ପୋଟଳର ଗଛ ଲତା ଜାତୀୟ ଶସ୍ୟ। କୁନ୍ଦୁରୁ ମଧ୍ୟ ଲତା ଜାତୀୟ ଶସ୍ୟ, ମାନେ ଲହ ଲହ ହୋଇଥାଏ। ଆଉ ପୋଟଳ ମଧ୍ୟ ଲତା ଜାତୀୟ ଶସ୍ୟ। ହେଲା, ଏହାକୁ ମା ମାନେ ପୋଟଳ ଲସା କରିଥାନ୍ତି, ତରକାରୀ କରିଥାନ୍ତି, ଭଜା କରିଥାନ୍ତି। ଆମକୁ ଖାଇବାକୁ ବହୁତ ଭଲ ଲାଗେ, ଆମ ଦେହ ପାଇଁ ମଧ୍ୟ ଉପକାରୀ। ହେଲା, ଏବେ ଆମେ ଦେଖିବା ଏଇଟା କ'ଣ ଭାଇମାନେ? ସାରୁ। କ'ଣ? ସାରୁ। ହେଲା, ଏଇଟା ଆମେ ଏଇଟା ମାଟି ତଳେ ଫଳେ। ପ୍ରାୟତଃ କେତେ ଜଣ ଖାଇବାକୁ ମନ କରନ୍ତି ନାହିଁ, ଆଉ କେତେ ଜଣ ଖାଇବାକୁ ଭଲ ମଧ୍ୟ ପାଆନ୍ତି। ମା ମାନେ ତରକାରୀ କରିଥାନ୍ତି ୟାକୁ, ଆଉ ଖଟା ମଧ୍ୟ କରିଥାନ୍ତି, ଭଜା ମଧ୍ୟ କରିଥାନ୍ତି, ବିଭିନ୍ନ ପ୍ରକାର ଡାଲମାରେ ମଧ୍ୟ ପକାଯାଏ। ହେଲା, ଏହା ଦେଖିବାକୁ କେମିତି ଦେଖାଯାଏ ଦେଖ। ସିଝେଇ ଦେଲା ପରେ ଏହାର ଛାଲି ଯେତେବେଳେ ମାନେ ବାହାରିଯାଏ, ତା ଭିତରେ ଧଳା ଥାଏ, ଯେମିତି ଆଳୁ, ଆଳୁ ଭିତରେ ଥାଏ ଯେମିତି ଧଳାର ବାହାରିଥାଏ ଛାଳିକୁ ଯେତେବେଳେ ଆମେ କାଢ଼ି ଦେଉ, ସେଇଭଳିଆ ଏ ସାରୁର ଭିତରେ ମଧ୍ୟ ଧଳା ରଙ୍ଗର ଥାଏ ନା। ଏବେ ଆମେ ଦେଖିବା ଶୁଖିଲା ଲଙ୍କା। ଏଇଟା ହେଲା ପାଚିଲା ଲଙ୍କା, ଏଇଟା ଶୁଖିଲା ଲଙ୍କା। ମା ମାନେ ତରକାରୀରେ, ଖଟାରେ ପକାଇଥାନ୍ତି, ବିଭିନ୍ନ ପ୍ରକାର ଚଟଣିରେ ପକାଇଥାନ୍ତି। ଏଇଟା ହେଲା ଶୁଖିଲା ଲଙ୍କା। କଞ୍ଚା ଲଙ୍କାର ରଙ୍ଗ ଦେଖ କେମିତି। ସବୁଜ। ପାଚିଲା ଲଙ୍କାର ରଙ୍ଗ ଦେଖ କେମିତି ହେଲା, ଲାଲ ହେଲା। ଏଇଟା ଖାଇଲେ ଆମ ପାଟିକୁ ରାଗ ଲାଗେ, ହେଲା। ଆଉ ମା ମାନେ ଯେଉଁ ଡାଲି କରିଥାନ୍ତି କିମ୍ବା ଖଟା କରିଥାନ୍ତି, ତାକୁ ଏମିତି ଝୁଙ୍କ ଦେଇଥାନ୍ତି, ହେଲା, ଝୁଙ୍କ ଦେଇଥାନ୍ତି ଏଇ ଶୁଖିଲା ଲଙ୍କାରେ। କଞ୍ଚା ଲଙ୍କା ସାଲାଡ଼ରେ ପକାଯାଏ, ବିଭିନ୍ନ ପ୍ରକାର ଆମେ ତରକାରୀରେ ପକାଇଥାଉ, ଚଟଣିରେ ପକାଇଥାଉ। ଖାଇବାକୁ ଆମକୁ ଭଲ ଲାଗେ ଆଉ ଏଇଟା ଉପକାରୀ ମଧ୍ୟ। ସବୁଜ ଯେଉଁ ଶୁଖିଲା କଞ୍ଚା ଯେଉଁ ଲଙ୍କା ଆମ ଦେହ ପାଇଁ ଉପକାରୀ, ହେଲା। ଏବେ ଆମେ ଦେଖିବା ଏଇଟା କ'ଣ ଭାଇମାନେ? କଲରା। କ'ଣ? କଲରା। ଏହାର ରଙ୍ଗ ସବୁଜ। ଏଇଟା ଲତା ଜାତୀୟ ଶସ୍ୟ। ତାର ରଙ୍ଗ ସବୁଜ। ହାତରେ ଧରିଲା ବେଲେ କ'ଣ ହୁଏ? ଗଡ଼ିଥାଏ। କଣ୍ଟା କଣ୍ଟା ଭଳିଆ ଯେଉଁ ବାହାରିଛି, ସେଥିପାଇଁ ହାତକୁ ଧରିଲା ବେଲେ ଆମକୁ ଟିକେ ଗଡ଼ିଲା ଭଳିଆ ଲାଗେ। ଏହାକୁ ଖାଇବାକୁ କେହି ପସନ୍ଦ କରନ୍ତି ନାହିଁ, ହେଲେ ଆମ ଦେହ ପାଇଁ ଉପକାରୀ। ଏଇଟା ଖାଇଲେ ପେଟରେ କୃମି ହୁଏନି। ଆମେ ଯେଉଁ ମିଠା, ପ୍ରାୟତଃ ମିଠା ଜିନିଷ ଖାଇବାକୁ ଭଲ ପାଇଥାଉ, ଆଉ ଆମ ପେଟରେ କ'ଣ ହୁଏ? ଛୋଟ ଛୋଟ କୃମି ହୋଇଥାଏ ଏମିତି। ସେଟା ଏଇ ଜୁସ୍ ପିଇଲେ, ଏହାର ଜୁସ୍ ପିଇଲେ କିମ୍ବା ଏହାକୁ ଖାଇଲେ ଆମ ଦେହ ପାଇଁ ଭଲ ହୋଇଥାଏ। କୃମି ନାଶକ ଏଇଟା, ହେଲା। ତ ଏଇଟା ଲତା ଜାତୀୟ ଶସ୍ୟ। ଏହାର ରଙ୍ଗ ଦେଖିବାକୁ ସବୁଜ। ଏବେ ଆମେ ଦେଖିବା, ଏଟାକୁ ମଧ୍ୟ ମା ମାନେ କ'ଣ କରିଥାନ୍ତି? ଭଜା କରିଥାନ୍ତି, ହେଲା। ଏଇଟା କ'ଣ ଭାଇମାନେ? କାକୁଡ଼ି। ୟାକୁ ମା ମାନେ କ'ଣ କରନ୍ତି? ସାଲାଡ଼ କରିଥାନ୍ତି, ହେଲା। ଆଉ ଆମେ ତାକୁ ଛେଞ୍ଚିକି ଆମେ ଟିକି ଟିକି କରି ଖାଇବାକୁ ଭଲ ପାଉ, କଞ୍ଚାରେ ଖାଇବାକୁ ଭଲ ପାଉ, ଖଟାରେ ମଧ୍ୟ ମା ମାନେ ପକାଇଥାନ୍ତି। ଏଇଟା ମଧ୍ୟ ଲତା ଜାତୀୟ ଯେଉଁ ପନିପରିବା, ଲତା ଜାତୀୟଟା ତ ଆମକୁ ବେଶୀ ଖାଇବାକୁ ଭଲ ଲାଗେ କାକୁଡ଼ି, ହେଲା।